ଜଙ୍ଗଲ ପାହାଡ଼ ଘେରା ମାଲକାନଗିରି ଜିଲ୍ଲାରେ ପଞ୍ଜୁରୀରେ ଆରମ୍ଭ ହୋଇଛି କୁକୁଡ଼ା ଚାଷ। ଖୈରପୁଟ ବ୍ଲକ କଦମଗୁଡ଼ା ପଞ୍ଚାୟତର ଯୁବଚାଷୀ ସନାତନ ପୂଜାରୀ ନିଜ ଗାଁ ନୂଆଗୁଡ଼ାରେ ଏଭଳି ୟୁନିଟ୍ ଜରିଆରେ ବାଛିଛନ୍ତି ଆତ୍ମନିଯୁକ୍ତିର ରାସ୍ତା। ପ୍ରାଣୀ ସମ୍ପଦ ବିଭାଗର ଯୋଜନା ଅନୁଯାୟୀ ସନାତନ 7,59,200 ଟଙ୍କା ଋଣ ନିବେଶ କରି ହଜାରେ ଅଣ୍ଡା ଦିଆ କୁକୁଡ଼ା ପାଳନ କରି ଦୈନିକ 800ରୁ ଅଧିକ ଅଣ୍ଡା ଉତ୍ପାଦନ କରୁଛନ୍ତି। ଗାଁର ଜଣେ ଯୁବକ ସନାତନଙ୍କ ବାବଦରେ ସୂଚନା ଦେଇ କହନ୍ତି ଯେ ତାଙ୍କର ଶୈଶବ କୋରାପୁଟ ସର୍ବୋଦୟ ଅନାଥ ଆଶ୍ରମରେ ବିତିଥିବା ବେଳେ ଏବେ ନିଜେ ଏଭଳି ବ୍ୟବସାୟ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ସବୁ ଖର୍ଚ୍ଚ ଯାଇ ସେ ଏବେ ଏଥିରୁ ମାସିକ 15,000 ଟଙ୍କାର ରୋଜଗାର କରିପାରୁଛନ୍ତି। ଯେହେତୁ ମାନେ ସନ୍ଭାଇ ଗୋଟେ ମାନେ ଗୋଟେ ପ୍ଲାନିଂ ନେଇକି ଆସିଲା ଲୋକଙ୍କଠୁ, ଆହୁରି ସେ ନିଜେ ମାନେ ହଠାତ୍ ନା ଗୋଟେ କୁକୁଡ଼ା ଫାର୍ମଟା ଖୋଲିଛି, କୁକୁଡ଼ା ଫାର୍ମ ଖୋଲିଛି କିଛି ଲୋକ ଦେଖିଲେ, ଆଉ ମୁଁ ବି ଦେଖିଛି ଯାହାକି ଏଠି ଅଣ୍ଡା ଦିଆ କୁକୁଡ଼ା ଚାଷ କରାହେଉଛି। ଏ ଫାର୍ମରେ ମାନେ ଭଲ ଉତ୍ପାଦନ ହେଉଛି, ଯାହାକି ଅଣ୍ଡା ବି ମିଳୁଛି। ଆଜବେଷ୍ଟ ଛାଉଣି ଓ ତାର ଜାଲି ଘେରା ଘର, ଘର ଭିତରେ ଅହର୍ନିଶ ଶୁଭୁଛି କୁକୁଡ଼ାଙ୍କ କଳରବ। ଦଳ ଦଳ କୁକୁଡ଼ା ପଞ୍ଜୁରୀ ଭିତରେ ବଢ଼ୁଛନ୍ତି। କଦମଗୁଡ଼ା ପଞ୍ଚାୟତର ନୂଆଗୁଡ଼ା ଗାଁରେ ଏଭଳି ଅଣ୍ଡା ଦିଆ କୁକୁଡ଼ା ପାଳନ ଜରିଆରେ ନିଜର ଅର୍ଥନୀତି ସଜାଡ଼ିବାରେ ପ୍ରୟାସ କରୁଛନ୍ତି ସନାତନ ପୂଜାରୀ। ସନାତନ ନିଜେ ଏଠାରେ କାମ କରିବା ସହିତ ଆଉ ଜଣେ ଶ୍ରମିକଙ୍କୁ ନିୟୋଜିତ କରିଛନ୍ତି। ଉଭୟ କୁକୁଡ଼ାମାନଙ୍କ ତଦାରଖ କରିବା ସହିତ ଖାଦ୍ୟ ଦେବା ସହିତ ମଳ ଅପସାରଣ ଓ ଅଣ୍ଡା ସଂଗ୍ରହ କରିଥାନ୍ତି। ଏଠାରୁ ଉତ୍ପାଦିତ ହେଉଥିବା ଅଣ୍ଡା ବିକ୍ରି ପାଇଁ ବଜାରକୁ ଯିବାକୁ ପଡ଼େନା। ଆଖପାଖ ଗୋବିନ୍ଦପାଲି, କୁଡ଼ୁମୁଲୁ, ଗୁମା ଓ ଖଇରପୁଟ ବଜାରରେ ଚାହିଦା ଥିବାରୁ ସେଠାରେ ବେପାରୀମାନେ ଗାଁକୁ ଆସି କିଣିନଥିବା କଥା କହନ୍ତି ସନାତନ। କରୋନା ଟାଇମ୍ଟା ପଳାଇ ଆସିଲା, ଆଉ କୁଆଡ଼େ କିଛି କାମଧନ୍ଦା ନ ମିଳିବାରୁ ଆମକୁ ଆମର କଦମଗୁଡ଼ା ଏଲଆଇସ୍ କୃତିବାସ କଲି, ତାଙ୍କ ସମ୍ପର୍କ ଆସିଲା ପରେ ତାଙ୍କେ କହିଲେ ଯେ ନାଇଁ ଅମକ ଅମକ ସ୍କିମ୍ ଗୁଡ଼ାକ ଅଛି, ଗଭର୍ଣ୍ଣମେଣ୍ଟର କରିବ କି ହେଲେ ମୁଁ ଆଗ୍ରହ ସହିତ ତାଙ୍କୁ କହିଲି ଯେ ହଁ ଆଜ୍ଞା ମୁଁ କରିବି। କଲାପରେ କାଗଜପତ୍ର ହେଇଗଲା, ହେଇଗଲା କାମଟା ବି, ପଇସା ବି ପଳାଇ ଆସିଲା। ଅଣ୍ଡାଟା ବି ଆମେ ମାର୍କେଟକୁ ଯିବାକୁ ବି ପଡ଼ୁନି, ଲୋକ ଆସିକି ଟିକେ ଆମକୁ ଭଲ ଇଏରେ ସେମାନେ ଧରିକି ଯାଉଛନ୍ତି, ସେମାନେ ବି ଖୁସି, ମୁଁ ବି ଖୁସି। ମାସକୁ ଆମକୁ ମିନିମମ୍ 15,000 ଲାଭ ରହୁଛି। ଗଭର୍ଣ୍ଣମେଣ୍ଟର ସ୍କିମ୍ ପାଇକି ମୁଁ ଆଜି ନିଜ ଗୋଡ଼ରେ ଷ୍ଟାଣ୍ଡ କରିପାରିଲି ବୋଲି ମୁଁ ନିଜକୁ ଗୋଟେ ଗର୍ବ ଅନୁଭବ କରୁଛି। ସ୍ୱାବଲମ୍ବୀ ଯାତ୍ରାରେ ନିଜର ଆଗ୍ରହ, ନିଷ୍ଠା ଓ ପରିଶ୍ରମ ପ୍ରଦର୍ଶିତ କରି ସଫଳ ହୋଇପାରିଛନ୍ତି ସନାତନ। ଆଗକୁ ଏହି ୟୁନିଟ୍କୁ ବିସ୍ତାର ପାଇଁ ରହିଛି ତାଙ୍କର ଯୋଜନା। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।